ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ସୁଟିଂରେ ଆସିଲି ଆଉ ମଙ୍ଗକୁ ଏକୁଟିଆ ମୁଁ ଘରେ ଛାଡ଼ିକି ଯାଉଛି, ମିସ୍ ବି କରୁଛି। ଆଉ ଆପଣମାନେ ବି ମଙ୍ଗକୁ ବହୁତ ମିସ୍ କରୁଛନ୍ତି, ବହୁତ ସାରା କମେଣ୍ଟସ୍ ଆସୁଛି କି ମଙ୍ଗକୁ ଦେଖାନ୍ତୁ, ମଙ୍ଗକୁ ଦେଖାନ୍ତୁ। ଆଉ ମୁଁ ଦେଖେଇବି ଏବେ ଆପଣମାନଙ୍କୁ ଯେ ମଙ୍ଗକୁ ମୁଁ ଛାଡ଼ିକି ଗଲା ପରେ ଘରେ ସେ କ'ଣ କ'ଣ ସବୁ ଦୁଷ୍ଟାମି କରେ। ଆସିଲା ବେଳକୁ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିବ, ଯଦି ମୁଁ ତାକୁ କେଉଁଦିନ ଘରେ ଛାଡ଼ିକି ପଳେଇଲି ମାନେ ରୁମ୍ରେ, ତ ସେ ଆସିଲା ବେଳକୁ ଏଠି ବସିଥିବ କେଉଁଠି। ଆସିଲା ପରେ ତାକୁ ଘଣ୍ଟେ ମୁଁ ଆଗ ଖୋଜିବି, ତାପରେ ଯାଇକି ତାକୁ ପାଇବି। ତ ଏବେ ମୁଁ ଦେଖୁଛି ମଙ୍ଗୁ କ'ଣ କରୁଛି ଆଉ କେଉଁଠି ଲୁଚିକି ବସିଛି, ଆସନ୍ ଦେଖିବା। ମୁଁ ଆସିକି କେଉଁଠି ବସିଛି, ତାକୁ ଛାଡ଼ିକି ଯାଇଥିଲି, କେଉଁଠି ସେ ଅଛି ମଙ୍ଗୁ? ଏଠି ଏଠି ଲୁଚୁଛି, ମୁଁ ଖୋଜୁଛି ଘଣ୍ଟେ ହେଲା। ଆସେ ବାରକୁଆ, ବାରକୁଆ ଆସୁଛୁ ନା ନାହିଁ ବାରକୁ? ଡରଉଛୁ ମୋତେ, ଘୁଙ୍ଘୁଛୁ? ଆ ପଳେଇଆ ପଳେଇଆ, ଆ ଶୋଇବୁ, ଆ ରାତି ହେଲାଣି, ଆସେ ଏତେ ଭୁଲୁ। ମୋତେ ବହୁତ ଖୁସି ଲାଗୁଛି କି ମଙ୍ଗୁକୁ ଆପଣମାନେ ଏତେ ଖୋଜୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତାକୁ ଏତେ ମିସ୍ କରୁଛନ୍ତି। ଦିନେ ତାର ଭିଡ଼ିଓ ନ ଆସିଲେ ମଙ୍ଗୁ କୁଆଡ଼େ ଗଲା, ମଙ୍ଗୁକୁ ଦେଖାନ୍ତୁ। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଆପଣମାନେ ମଙ୍ଗୁକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେ ତ ଜାଣିପାରୁନି, ମୁଁ ଜାଣିପାରୁଛି ଆପଣମାନଙ୍କୁ ଭଲ ପାଇବା। ତା ପାଇଁ ଥ୍ୟାଙ୍କ ୟୁ, ଏମିତି ଭଲ ପାଇବା ଜାରି ରଖନ୍ତୁ ମୋ ପାଇଁ ଆଉ ମଙ୍ଗୁ ପାଇଁ, ଥ୍ୟାଙ୍କ ୟୁ। ଏବେ ଚାଲନ୍ତୁ ଦେଖିବା ମଙ୍ଗୁ କ'ଣ କ'ଣ ସବୁ କରୁଛି। ମଙ୍ଗୁ ସେଠୁ ଆସିକି ଏଠି କେମିତି ଲୁଚି ଯାଇଛି ସେ କପଡ଼ା ଭିତରେ, ଦୁଷ୍ଟ ମଙ୍ଗୁଟା ମୋର। ହଁ ମଙ୍ଗୁଟା ଭାରି ଦୁଷ୍ଟ, ଏ କପଡ଼ା ଭିତରେ ଆସିକି ଲୁଚିକି ବସିଛି ଡରିକି। ଏହିରେ ଚୋର ଚୋର ବାହାରିଗଲା ମୋର ଚୋର ଚୋର, କ'ଣ କରୁଥିଲୁ ଚୋର? ତୁ କ'ଣ କରୁଛୁ ଚୋର? ମଙ୍ଗୁ ଚୋର, ମଙ୍ଗୁ ଚୋର, ମଙ୍ଗୁ ଚୋର। ତୁ ସେଠି କାହିଁ ପଶିଥିଲୁ ଯାଇକି? ମୁଁ ତତେ ତିନି ଘଣ୍ଟା ଖୋଜିଲି, ତିନି ଘଣ୍ଟା ଖୋଜିଲି। ନାଇଁ ନାଇଁ, ଖାଲି ଦାନ୍ତ ଦେଖାଉଛୁ ମୋତେ, ଦାନ୍ତ ଦେଖାଉଛି, ଦାନ୍ତ ଦାନ୍ତ ଦାନ୍ତ। ତୁ ଯାଇ ସେଠି କାହିଁ ବସିଥିଲୁ କହ ମୋତେ, ମୁଁ ତତେ କେତେ ଖୋଜିଲି କହ, କେତେ ଖୋଜିଲି ଖାଲି କହ। ଦୁଷ୍ଟ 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 ଦୁଷ୍ଟ, ଦାନ୍ତ ବଡ଼ ବଡ଼ ହେଇଗଲାଣି ରେ ଦାନ୍ତରେ, ଯିବ ଦେଖି ଯିବ। ହାତକୁ ଲୁଚେଇ ଦେବ, ହାତକୁ ସେ କେବେ ଦେଖାଇବାକୁ ଦେବନି କି ଧରିବାକୁ ଦେବ ମୋ ବଙ୍ଗୁ। ତମ ଲାଞ୍ଜ ଦେଖେଇଲ ଟିକେ ସମସ୍ତଙ୍କୁ, ଲାଞ୍ଜଟା ଟିକେ ଦେଖେଇଦେଲ। ଏଇଟା ହଉଛି ମଙ୍ଗୁ ଲାଞ୍ଜ, ମଙ୍ଗୁର ଲାଞ୍ଜ ଷ୍ଟାଇଲ କ'ଣ କି? ମଙ୍ଗୁ ମୋର ଏବେ ହାତରେ ଆସିକି ବସି ପଡ଼ିବ ଶାନ୍ତ ଶିଷ୍ଟ ପିଲା ଭାବରେ। ଏଇରେ ମଙ୍ଗୁ ହାତରେ ଆସିକି ବସି ପଡ଼ିଲା, ମଙ୍ଗୁ ହାତରେ ଆସିକି ବସିଲା ମୋ ମଙ୍ଗୁ କ୍ୟୁଟି। ସୁନା କଥା ମାନିଲା, ଧନ କଥା ମାନିଲ ତମେ ଆଜି,
ତୁମେ ତା ମୁଡ଼ ଅନୁସାରେ ସେ କଥା ମାନିବ, ମୁଡ଼ ଅନୁସାରେ କଥା ମାନିବ। ଓକେ, ବାଏ ବାଏ, ବାଏ ବାଏ, ଗୁଡ଼ ନାଇଟ, ଗୁଡ଼ ନାଇଟ, ଗୁଡ଼ ନାଇଟ, ଟେକ୍ କେୟାର, ସ୍ୱିଟ୍ ଡ୍ରିମ୍, ବାଏ ମଙ୍ଗୁ। ଏହେ ମଙ୍ଗୁ ପାଇଁ ମୁଁ ଅମୂଲ୍ୟ ଆଣିବାକୁ ଭୁଲିଗଲି, କାଲି ଆଣିବି ହେଲା, ଆଜି ଅଣ୍ଡା ଖାଇବ ମଙ୍ଗୁ।